ଅଥର୍ବ ବେଦ ବିଷୟରେ। ବେଦର ଚାରିବେଦ ମଧ୍ୟରୁ ଅଥର୍ବ ବେଦ ହେଉଛି ଅନ୍ୟତମ। ସୁଧୀବୃନ୍ଦ, ଅଥର୍ବ ବେଦକୁ ବ୍ରହ୍ମବେଦ ବୋଲି କୁହାଯାଏ ଏବଂ ଏହା ବି କୁହାଯାଏ ଯେ ଭଗବାନ ପ୍ରଥମେ ଅଥର୍ବ ବେଦ ବିଷୟରେ ଯେଉଁ ଜ୍ଞାନ ଦେଇଥିଲେ, ମହର୍ଷି ଅଙ୍ଗିରାଙ୍କୁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ମହର୍ଷି ଅଙ୍ଗିରା ଏହାକୁ ବ୍ରହ୍ମଦେବଙ୍କୁ ପ୍ରଦାନ କରିଥିଲେ। ସେହି କ୍ରମରେ ଅଥର୍ବ ବେଦକୁ ବ୍ରହ୍ମବେଦ ବୋଲି ଆମେ କହିଥାଉ ଏବଂ ବିଶେଷ ଭାବରେ ଏହି ଅଥର୍ବ ବେଦରେ ଦେବତାମାନଙ୍କର ଯେଉଁ ସ୍ତୁତି, ଚିକିତ୍ସା, ବିଜ୍ଞାନ, ଦର୍ଶନ ଆଧାରିତ ମନ୍ତ୍ର ରହିଛି ଏ ଅଥର୍ବ ବେଦରେ। ଅଥର୍ବ ବେଦ ହେଉଛି ସମୁଦାୟ 20ଟି କାଣ୍ଡ, 730ଟି ସୂକ୍ତ ୟା ଭିତରେ ରହିଛନ୍ତି ଏବଂ 6000 ମନ୍ତ୍ର ମଧ୍ୟ ରହିଛନ୍ତି। ଏହା ମଧ୍ୟରୁ ଏଇ ଯେଉଁ 6000